ମାଟି ଖୋଲିଥିବା ସମୟରେ ମାଟି ଅତଡ଼ା ଧସି ଜୈନକ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବନ୍ଧକଣ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ନିକଟରେ। ମାଟି ଖୋଲିଥିବା ସମୟରେ ମାଟି ଅତଡ଼ା ଧସିଯିବା ଫଳରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକଙ୍କ ପରିଚୟ ମିଳିଥିବା ବେଳେ ସେ ବନ୍ଧକଣ ଗ୍ରାମର 35 ବର୍ଷିଆ ସୁଳୟା ମାଝି ବୋଲି ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଲୋକେ ଜେସିବି ସାହାଯ୍ୟରେ ମୃତଦେହଟିକୁ ଉଦ୍ଧାର କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।